ବଢ଼ିଛି ଲକ୍ଡାଉନ୍, ପୁଣି ବଢ଼ିଛି କରୋନା ସଂକ୍ରମଣ। ଏତର ବ୍ୟାପିଛି ଅଧିକ ସଂକ୍ରମକ ଡେଲ୍ଟା ପ୍ରଜାତି। ସପ୍ତାହକ ମଧ୍ୟରେ 11ଟି ପ୍ରଦେଶରେ ପହଞ୍ଚିଛି ସଂକ୍ରମଣ। ଲୋକଙ୍କୁ ଘରୁ ବାହାରିବା ପାଇଁ ମନା। ବିଦେଶ ଯାତ୍ରା କରୁଥିବା ଲୋକଙ୍କୁ ଦାୟୀ କରିଛନ୍ତି ଚୀନ ସରକାର। ଭାରତରେ କମୁନି ହେଲେ ଚୀନରେ ଫେରିଛି ପୁଣି କରୋନା ଆତଙ୍କ। ଚୀନରେ ହଠାତ୍ ସଂକ୍ରମଣ ବଢ଼ିବାରୁ ସେଠାରେ ଲକ୍ଡାଉନ୍ କରାଯାଇଛି। ଚୀନରେ ଡେଲ୍ଟା ପ୍ରଜାତିର ସଂକ୍ରମଣ ବଢ଼ିଛି ବୋଲି ଜଣାପଡ଼ିଛି। ଡେଲ୍ଟା ପାଇଁ ଚୀନର ଏଜିନ୍ରେ ଅଚାନକ ସଂକ୍ରମଣ ବଢ଼ିଯିବାରୁ ସେଠାରେ ଲକ୍ଡାଉନ୍ କରାଯାଇଛି। ଗତ ଏକ ସପ୍ତାହ ମଧ୍ୟରେ ଡେଲ୍ଟା ଭାରିଏଣ୍ଟର ପ୍ରାୟ 100ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଏଥିପାଇଁ ବିଦେଶ ଯାତ୍ରା କରୁଥିବା ଲୋକଙ୍କୁ ଦାୟୀ କରିଛନ୍ତି ଚୀନ ସରକାର। ଏଜିନ୍ରେ 35,700 ବାସିନ୍ଦାଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଜିନ୍ ଏବେ ଚୀନର ନୂଆ ସଂକ୍ରମଣର ହଟସ୍ପଟ୍ ପାଲଟିଛି। ଚୀନରେ ଗତ ସପ୍ତାହରେ ଚିହ୍ନଟ ହୋଇଥିବା ସଂକ୍ରମଣ ମାମଲାର ପ୍ରାୟ 1/3 ଏଜିନ୍ରେ ହିଁ ଚିହ୍ନଟ ହୋଇଛି। ଏହା ସହିତ ସଂକ୍ରମଣକୁ ରୋକିବା ପାଇଁ ଚୀନର ଉତ୍ତର ପଶ୍ଚିମ ସହର ଲାଞ୍ଚୌଠାରେ ମଧ୍ୟ ଲକ୍ଡାଉନ୍ ଲାଗୁ କରାଯାଇଛି। ଚୀନର ଏହି ସହରର ଜନସଂଖ୍ୟା ପ୍ରାୟ 40 ଲକ୍ଷରୁ ଅଧିକ। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଅତ୍ୟନ୍ତ ଜରୁରୀ ଥିଲେ ହିଁ ବାହାରକୁ ଆସିବା ପାଇଁ ଅନୁମତି ରହିଛି। ଚୀନର ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ନିୟମ ଲାଗୁ କରାଯାଇଛି। ଚୀନରେ କରୋନା ସଂକ୍ରମଣ ସପ୍ତାହକ ମଧ୍ୟରେ 11ଟି ପ୍ରଦେଶରେ ପହଞ୍ଚିଥିବାରୁ ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ ତରଫରୁ ସଂକ୍ରମଣ ଅଧିକ ବଢ଼ିବା ନେଇ ଚିନ୍ତା ପ୍ରକାଶ କରାଯାଇଛି। ତେଣୁ ସଂକ୍ରମଣ ରୋକିବାକୁ ଚୀନରେ ପୁଣି ଥରେ ଲକ୍ଡାଉନ୍ ଆରମ୍ଭ ହୋଇଛି। ସେପଟେ ବ୍ରିଟେନରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ନୂଆ ଡେଲ୍ଟା ପ୍ରଜାତି AY.4.2 ପାଇଁ ବ୍ରିଟେନରେ ସଂକ୍ରମଣ ଉପରମୁହାଁ ହୋଇଛି। ବ୍ରିଟେନରେ ଏବେ ଦୈନିକ ସଂକ୍ରମଣ 50,000 ପାଖାପାଖି ରହିଥିବାର ଜଣାପଡ଼ିଛି। ରୁଷରେ ମଧ୍ୟ ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ କିଛିଦିନ ମଧ୍ୟରେ ରୁଷରେ ରେକର୍ଡ ସଂଖ୍ୟକ ସଂକ୍ରମଣ ଚିହ୍ନଟ ହୋଇଛି। ତେବେ ପୁଣି ଥରେ ବିଶ୍ୱର ଅନେକ ଦେଶରେ ଏହି ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ପାଇଁ ପାଲଟିଛି ଚିନ୍ତାର କାରଣ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।